ନମସ୍କାର, ଜୟ ଜଗନ୍ନାଥ। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ ସେମିତି ବହୁତ ଶୀଘ୍ର ପଛକୁ ଚାଲି ଯାଇଥାଏ। ଆତ୍ମାକୁ ବାଧିଲା ଭଳି କଥା ଯଦି ନିଜେ ସହିପାରୁନ ତ ଆଉ କାହାକୁ ମଧ୍ୟ ସେହିଭଳି କଥା କୁହ ନାହିଁ। ଟିକିଏ ଭଲ ପାଇବା ପାଇଲେ ଯେଉଁ ମଣିଷ ଖୁସି ହୋଇଯାଏ ଭଗବାନ ତାରି କପାଳରେ ବେଶୀ ଦୁଃଖ ଲେଖିଥାନ୍ତି। ବଡ଼ ଘରେ ରହିଲେ ବା କି ଲାଭ, ମଲା ପରେ କିଏ ବା ଘରକୁ ମୁଣ୍ଡାଇ ମଶାଣିକି ନେଉଛି। ଥରେ କାହା ହୃଦୟରେ ରହିକି ଦେଖ ଦୁନିଆ କେମିତି ଝୁରି ହେଉଛି। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣା ଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ସବୁବେଳେ ଚେଷ୍ଟା କରିବେ ସତ୍ୟରେ ରହିବା ପାଇଁ, କାରଣ ସବୁବେଳେ ସତ୍ୟର ହିଁ ଜୟ ହୁଏ। ମିଥ୍ୟା ଆଜି ନହେଲେ କାଲି ନିଶ୍ଚୟ ସାମ୍ନାକୁ ଆସିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ମନୁଷ୍ୟ, ସବୁବେଳେ ଗୋଟିଏ କଥା ମନେ ରଖିବେ, କାହାଠାରୁ ଆଶୀର୍ବାଦ ପାଇଲା ଭଳି କର୍ମ କର କି ନ କର, କିନ୍ତୁ କିଏ ଅଭିଶାପ ଦେଲା ଭଳି କର୍ମ କର ନାହିଁ। କାହିଁକିନା ମୁଁ ନିଜେ ମୋର ଯାଦବ ବଂଶକୁ ଗାନ୍ଧାରୀଙ୍କଠାରୁ ରକ୍ଷା କରିପାରିନଥିଲି, ତେଣୁ କାହାର ଅଭିଶାପର ପାତ୍ର ହୁଅ ନାହିଁ। ଜୀବନରେ ଯାହା ବିତିଯାଇଛି ତାକୁ ବିତିବାକୁ ଦିଅ ଓ ଯାହା ଆଗକୁ ହେବାକୁ ଯାଉଛି ତାକୁ ଗ୍ରହଣ କର। ଯାହା ଘଟିବାର ଅଛି ତାହା ଉପରେ ଭରସା ରଖ, କାରଣ ଭଗବାନ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇପାରିବେ। ଭଗବତ ଗୀତାରେ ଲେଖା ଅଛି, ଯେତେବେଳେ ମନ ଭକ୍ତି ଆଡ଼କୁ ଟାଣି ହୋଇଯାଏ ଜାଣନ୍ତୁ ଭଗବାନଙ୍କୁ ଆପଣ ନୁହେଁ, ସ୍ୱୟଂ ଭଗବାନ ଆପଣଙ୍କୁ ବାଛିଛନ୍ତି। ଜୟ ଜଗନ୍ନାଥ।